ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଡାଇରେକ୍ଟୋରେଟ୍ ଅଫ୍ ଟିଚର୍ ଏଜୁକେସନ୍ ଆଣ୍ଡ ଏସ୍ସିଇଆର୍ଟି ଓଡ଼ିଶା ଭୁବନେଶ୍ୱର ତରଫରୁ ଆସିଗଲା ଏ ବର୍ଷର ବିଏଡ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍। 22020 ଏନି ଆଜି ଚିଠିଟି ହୋଇଛି 33 ନମ୍ବର ଫ୍ରମ୍ ଦ ଡେପୁଟି ଡାଇରେକ୍ଟର ଟି ଆଣ୍ଡ ଏସ୍ସିଇଆର୍ଟି ଓଡ଼ିଶା ଭୁବନେଶ୍ୱର ଟୁ ଦ ଡାଇରେକ୍ଟର ଆଇ ଆଣ୍ଡ ପି ଆର୍ ଓଡ଼ିଶା ଭୁବନେଶ୍ୱର। ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଫର୍ ଆଡ଼ମିସନ୍ ଟୁ ଡିଫରେଣ୍ଟ ଟିଚର୍ ଏଜୁକେସନ୍ କୋର୍ସେସ୍ ଫର୍ ଦ ସେସନ୍ 2020-2022। ଠିକ୍ ଅଛି ସାର୍, ଆଇ ଏମ୍ ଏନକ୍ଲୋଜିଂ ହିୟର୍ ଉଇଥ୍ ଏ କପି ଅଫ୍ ଦ ଆଡ଼ଭର୍ଟାଇଜମେଣ୍ଟ ବୋଥ୍ ହାର୍ଡ଼ ଆଣ୍ଡ ସଫ୍ଟ କପି ଟୁ ବି ପବ୍ଲିଶଡ୍ ଇନ୍ ଟୁ ୱାଇଡ଼ଲି ସପୋର୍ଟେଡ୍ ଓଡ଼ିଆ ଡେଲି, ସମାଜରେ ବାହାରିଛି, ସମ୍ବାଦରେ ବାହାରିଛି, ଟାଇମ୍ସ ଇଣ୍ଡିଆରେ ମଧ୍ୟ ବାହାରିଛି, ତେଣୁ ଆପଣମାନେ ତାହା ଦେଖିପାରିବେ। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଇନଫର୍ମେସନ୍ ବ୍ରୋଚର୍କୁ ଯିବା, କ'ଣ ଇନଫର୍ମେସନ୍ ବ୍ରୋଚର୍ ଅଛି, କିପରି ଆଡ଼ମିସନ୍ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେଉଛି। ଆପଣ ଭିଡ଼ିଓଟି ଭଲରେ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଉ ଅସୁବିଧା ହେବ ନାହିଁ। ଠିକ୍ ଅଛି, ଆପଣ ଦେଖନ୍ତୁ, ଦିସ୍ ଇଜ୍ ଆଡ଼ମିସନ୍ ଟୁ ବିଏଡ୍ କୋର୍ସ ଫର୍ ଦ ସେସନ୍ 2020-21 ଇନଫର୍ମେସନ୍ ବ୍ରୋଚର୍। ଠିକ୍ ଅଛି, ଡାଇରେକ୍ଟର ଅଫ୍ ଟିଚର୍ ଏଜୁକେସନ୍ ଆଣ୍ଡ ଏସ୍ସିଇଆର୍ଟି ଓଡ଼ିଶା ଭୁବନେଶ୍ୱର। ଡ୍ୟୁରେସନ୍ ହେଲା ଦି ବିଏଡ୍ ପ୍ରୋଗ୍ରାମ୍ ସାଲ୍ ବି ଏ ଡ୍ୟୁରେସନ୍ ଅଫ୍ 2 ଏକାଡେମିକ୍ ଇୟର୍ସ, ତେଣୁ 2 ଆପଣ ଜାଣିଛନ୍ତି। ୱାର୍କିଂ ଡେଜ୍ ହେଲା ଦେୟାର୍ ସାଲ୍ ବି ଆଟ୍ଲିଷ୍ଟ 200 ୱାର୍କିଂ ଡେଜ୍ ଇଚ୍ ଇୟର୍ ଏକ୍ସକ୍ଲୁସିଭ୍ ଅଫ୍ ଦ ପିରିୟଡ୍ ଅଫ୍ ଏକ୍ଜାମିନେସନ୍ ଆଣ୍ଡ ଆଡ଼ମିସନ୍। ଦ ମିନିମମ୍ ଆଟେଣ୍ଡାନ୍ସ ଅଫ୍ ଷ୍ଟୁଡେଣ୍ଟ ଟିଚର୍ ସାଲ୍ ହାଭ୍ ଟୁ ବି 80% ଫର୍ ଅଲ୍ କୋର୍ସ ୱାର୍କ ଆଣ୍ଡ ପ୍ରାକ୍ଟିସ୍ ଆଣ୍ଡ 90% ଫର୍ ସ୍କୁଲ୍ ଇଣ୍ଟର୍ନସିପ୍, ତେଣୁ 80% ନିହାତି ପ୍ରେଜେଣ୍ଟ ରହିବା ଦରକାର, ଆଉ 90% ଫର୍ ସ୍କୁଲ୍ ଇଣ୍ଟର୍ନସିପ୍, ସ୍କୁଲ୍ରେ ଯେଉଁ ଆପଣ ଇଣ୍ଟର୍ନସିପ୍ ନେବେ ସେଥିପାଇଁ 90% ପ୍ରେଜେଣ୍ଟ ନିହାତି ଆବଶ୍ୟକ। ତା'ପରେ ଆସିଲା ନେମ୍ ଅଫ୍ ଦ ଇନଷ୍ଟିଚ୍ୟୁସନ୍ ଅଫ୍ ଇନ୍ଟେକ୍ କାପାସିଟି, ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ବିଏଡ୍ କୋର୍ସ ପାଇଁ ସେମାନଙ୍କ କାପାସିଟି କେତେ କେତେ, ସେଇଟା ଡିଟେଲ୍ ଦେଇଛନ୍ତି, ଆପଣ ଦେଖନ୍ତୁ ଗୋଟେ ଭଲ କରି, ଯାହାର ଯେଉଁ ଜିଲ୍ଲାରେ ଅଛି ସେମାନେ ସେହି ଜିଲ୍ଲା ଅନୁସାରେ କରିପାରିବେ। ଡାଏଟ୍ ଜଗତସିଂହପୁରରେ 50, ଡାଏଟ୍ ଢେଙ୍କାନାଳରେ 50, ଡାଏଟ୍ ପୁରୀରେ 50, ଡାଏଟ୍ ଭଦ୍ରକରେ 50 ଏବଂ ଡାଏଟ୍ ଯାଜପୁରରେ 50, ଏମିତି 250 ଅଛି ସିଟ୍। ତା'ପରେ ଅଛି ଇନଷ୍ଟିଚ୍ୟୁଟ୍ ଅଣ୍ଡର ST ଆଣ୍ଡ SC ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ବି ଟ୍ରେନିଂ କଲେଜ କଲିଙ୍ଗା କନ୍ଧମାଳରେ 100 ସିଟ୍ ଅଛି। ଠିକ୍ ଅଛି, ତା'ପରେ ଇନଷ୍ଟିଚ୍ୟୁଟ୍ ଅଣ୍ଡର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ତା'ପରେ ସେଲ୍ଫ ଫାଇନାନ୍ସିଂ ବୋର୍ଡ଼ ଯେଉଁ ପଇସା ଦେଇକି ଆପଣ ପାଠ ପଢ଼ିବେ ସେଥିରେ ଦେଖନ୍ତୁ କେତେ ଅଛି ବିଏଡ୍ କୋର୍ସ ଗୁଡ଼ିକ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆପଣ ଚାହିଁଲେ କରିପାରିବେ। BJB ଏ କଲେଜ ଭୁବନେଶ୍ୱରରେ 50, ଭଦ୍ରକ ଏ କଲେଜ ସେଥିରେ 50, DDA କଲେଜ କେନ୍ଦୁଝରରେ 50, ଗଭର୍ଣ୍ଣମେଣ୍ଟ କଲେଜ ଭବାନୀପାଟଣା ନାଓପରେଡ଼ି ଟୁ କଳାହାଣ୍ଡି ୟୁନିଭର୍ସିଟି ସେଠି 50, ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ 50, ଖଲିକୋଟ କଲେଜରେ ବରହମପୁରରେ 50, ପଞ୍ଚାୟତ କଲେଜ ବରଗଡ଼ରେ 50, ତା'ପରେ ରାଜଧାନୀ କଲେଜ ଭୁବନେଶ୍ୱରରେ 50, ତା'ପରେ ଭି ଦେବ କଲେଜ ଜୟପୁରରେ 50, ତା'ପରେ SB ୱମେନ୍ସ କଲେଜ କଟକରେ 50, ରାଜେନ୍ଦ୍ର କଲେଜ ବଲାଙ୍ଗୀରରେ 50, ରାଜେନ୍ଦ୍ର ୟୁନିଭର୍ସିଟିରେ 50, ଏମିତି 600, ମୋଟ 950 ଏଠି ଆପଣଙ୍କର ଇନଟେକ୍ କାପାସିଟି ଅଛି। ଅଲ୍ ଦ ST SC ଷ୍ଟୁଡେଣ୍ଟସ୍ ଇଣ୍ଟରେଷ୍ଟେଡ୍ ଫର୍ ଆଡ଼ମିସନ୍ ଟୁ ବିଏଡ୍ କୋର୍ସ ଇନ୍ ଗଭର୍ଣ୍ଣମେଣ୍ଟ ବିଏଡ୍ ଟ୍ରେନିଂ କଲେଜ କଳିଙ୍ଗା କନ୍ଧମାଳ ସାଲ୍ ହାଭ୍ ଟୁ ଆପିୟର୍ ଦ ଜେନେରାଲ ଅନ୍ଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ କଣ୍ଡକ୍ଟେଡ୍ ବାଇ TSCRT ଆଉଟ୍ ଅଫ୍ ଟୋଟାଲ 100 ସିଟ୍ସ ଇୟର୍ ମାର୍କ ଫର୍ ଗଭର୍ଣ୍ଣମେଣ୍ଟ ବିଏଡ୍ ଟ୍ରେନିଂ କଲେଜ କଳିଙ୍ଗା କନ୍ଧମାଳ 50 ସିଟ୍ସ ଆର୍ ଫ୍ରମ୍ ଦ ଷ୍ଟେଟ୍ କୋଟା, ଦିଜ୍ 50 ସିଟ୍ ସାଲ୍ ବି ଫିଲ୍ଡ ଅପ୍ ବାଇ ST ଆଣ୍ଡ SC କ୍ୟାଣ୍ଡିଡେଟ୍ସ ୱିଲ୍ ବି ପ୍ଲେସ୍ଡ, ତେଣୁ ଯେଉଁ ସିଟ୍ ଅଛି କନ୍ଧମାଳ ଏଇ କନ୍ଧମାଳ ଟ୍ରେନିଂ କଲେଜରେ ସେଠି ଗଭର୍ଣ୍ଣମେଣ୍ଟ କଲେଜ ଟ୍ରେନିଂ କଲେଜରେ ସେଠି କ'ଣ ହେବ ନା ST SC ମାନେ ସେଠି ଜଏନ୍ କରିପାରିବେ ଡାଇରେକ୍ଟଲି ବାଇ TSCRT ଅନ୍ ଦ ବେସିସ୍ ଅଫ୍ ଦେୟାର ମେରିଟ୍ ଇନ୍ ଅନଲାଇନ୍, ଯେଉଁ ପରୀକ୍ଷା ଅନଲାଇନ୍ କମ୍ପ୍ୟୁଟର ମେରିଟ୍ ବେଷ୍ଟ ଟେଷ୍ଟ ହେବ ସେଥିରେ ଦ ରେସିଓ ଇଣ୍ଟ ବିଲୋ ଦ ରେଷ୍ଟ 50 ST ଆଣ୍ଡ SC କ୍ୟାଣ୍ଡିଡେଟ୍ ସାଲ୍ ବି ସିଲେକ୍ଟେଡ୍ ଫ୍ରମ୍ ଓନ୍ଲି କନ୍ଧମାଳ ଷ୍ଟେଟ୍ ଅନ୍ ଦ ବେସିସ୍ ଅଫ୍ ଦେୟାର ମେରିଟ୍, କେବଳ କନ୍ଧମାଳରୁ 50 ହେବେ ଆଉ ବାକି ଅଲଗା ଜାଗାରୁ ହେବେ ଅନ୍ ଦ ବେସିସ୍ ଅଫ୍ ମେରିଟ୍ ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ଫର୍ ସିଲେକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ କଳା କନ୍ଧମାଳ ଇନଷ୍ଟିଚ୍ୟୁଟ୍ କୋଟା ଦ ନେଟିଭ୍ ସାର୍ଟିଫିକେଟ୍ ଅଫ୍ ଦ କ୍ୟାଣ୍ଡିଡେଟ୍ ସାଲ୍ ବି କନ୍ଡକ୍ଟ ଦ କ୍ୟାଣ୍ଡିଡେଟ୍ ଅର୍ ଇଜ୍ ଅର୍ ପ୍ୟାରେଣ୍ଟସ୍ ମଷ୍ଟ ହାଭ୍ ଲିଭ୍ଡ କଣ୍ଟିନ୍ୟୁସ୍ ଫର୍ ମଧ୍ୟ 12 ଇୟର୍ସ ଇନ୍ କନ୍ଧମାଳ ଡିଷ୍ଟ୍ରିକ୍ଟ, ତାହେଲେ ସେଇଟା ଗଣାଯିବ ଯେ କନ୍ଧମାଳ ରେଜିଡେନ୍ସି ବୋଲି ହାଜ ଫର୍ ନେଟିଭିଟି। ଦ କ୍ୟାଣ୍ଡିଡେଟ୍ ଇଜ୍ ରିକ୍ୱାର୍ଡ଼ ଟୁ ପ୍ରଡ୍ୟୁସ୍ ଦ ରେଜିଡେନ୍ସିଆଲ୍ ସାର୍ଟିଫିକେଟ୍ ଆକର୍ଡିଂ, ତେଣୁ କରିବାକୁ ପଡ଼ିବ। ରେସିଓ ଅଫ୍ ST ଆଣ୍ଡ SC କ୍ୟାଣ୍ଡିଡେଟ୍ ଫର୍ ବିଏଡ୍ ଟ୍ରେନିଂ କଲେଜ କଳିଙ୍ଗା କନ୍ଧମାଳ ଇଜ୍ ST SC 90:10, ସାଇନ୍ସ ଆଟ୍ 60:40, ବଏଜ୍ ଗାର୍ଲସ୍ ବୁଝିପାରିଲେ, ତେଣୁ ST 90 SC 10, ସାଇନ୍ସ 60 ହେଲେ ଆର୍ଟ୍ସ 40, ବଏଜ୍ 50 ହେଲେ 50, ଏହି ଅନୁସାରେ ରିଜର୍ଭେସନ୍ ଅଛି, ଆପଣମାନେ ଏହାକୁ ଚିନ୍ତା କରି କରିବେ। ତା'ପରେ କ୍ୟାଟାଗୋରି ଅଫ୍ କ୍ୟାଣ୍ଡିଡେଟ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସିଟ୍ସ, ଦେଖନ୍ତୁ ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା,
ଏସ୍ସି ଏସ୍ ଟି ଏସ୍ ସି ବି ସି ୟୁଆର୍ ରିଜର୍ଭେସନ୍ ହେଲା 16.25%, ଏସ୍ସିଙ୍କ ପାଇଁ ଏସ୍ ଟି ପାଇଁ 20.50%, ଏସ୍ ସି ବି ସି 11.25%, 11.25%, ୟୁଆର୍ 50%, ଟୋଟାଲ 100%, ଦେନ୍ ସିଟ୍ ଟୁ ସିଟ୍ସ ଟୁ ବି ଆଲୋଟେଡ୍, ଟୋଟାଲ ଦେଖନ୍ତୁ ଏଇଠି 138, 191, 96, 425, ପି ଏଚ୍ ଏଠି ଅଛି 7, 10, 5, 21, ତାପରେ ଏକ୍ ସର୍ଭିସମ୍ୟାନ୍ 4, 6, 3, 13, ଏମିତି 1, 2, 1, 4, ଗ୍ରୀନ୍ କାର୍ଡ଼ ହୋଲ୍ଡର୍, ଓଟିର 3, 3, 2, 3, ବାଲାନ୍ସ 103, 105, 300, ଟୋଟାଲ 756, ଟୋଟାଲ ସିଟ୍ସ ଇନ୍ ଇଚ୍ କାଟରି ସାଲ୍ ବି ଡିଷ୍ଟ୍ରିବ୍ୟୁଟ୍ ଆମର ଆର୍ଟ୍ସ ଆଣ୍ଡ ସାଇନ୍ସ, ଏଗୁଡ଼ାକ ଆମେ ବେଶୀ ଆଲୋଚନା କରିବା ନାହିଁ, ତାପରେ ଆମେ ଯିବା ଆମେ ଅଲଗା କଥା ଆଲୋଚନା କରିବା। ନେକ୍ସଟ ଦେଖନ୍ତୁ ଏଲିଜିବିଲିଟି, ଦ କ୍ୟାଣ୍ଡିଡେଟ୍ ମଷ୍ଟ ଫୁଲଫିଲ୍ ଦ ଏଲିଜିବିଲିଟି କଣ୍ଡିସନ୍ସ ଗିଭିନ୍ ବିଲୋ, ଯେଉଁ ଯିଏ ଦେବ ବି ଏଡ଼୍ ଆଡ଼ମିସନ୍ କରିବାକୁ ଚାହୁଁଛ, ପରୀକ୍ଷା ଫାଷ୍ଟ ଦେବ, ପରୀକ୍ଷାରେ ଆଟେଣ୍ଡ କରିବାକୁ ହେଲେ ହି ଅର୍ ସି ମଷ୍ଟ ବି ଆନ୍ ଆର୍ଟ୍ସ ସାଇନ୍ସ ଗ୍ରାଜୁଏଟ୍, ନଟ୍ କମର୍ସ। ଜେନେରାଲ କ୍ୟାଣ୍ଡିଡେଟ୍ ସୁଡ୍ ହାଭ୍ ଆଟ୍ଲିଷ୍ଟ 50% ମାର୍କସ ଇନ୍ ଏଗ୍ରିଗେଟ୍ ଇନ୍ ବ୍ୟାଚଲର୍ସ ଡିଗ୍ରୀ ଏକ୍ଜାମିନେସନ୍, ଦ ମାଷ୍ଟର ଡିଗ୍ରୀ ଅର୍ ଇନ୍ ଦ ମାଷ୍ଟର ଡିଗ୍ରୀ, ବିଏ ଥାଉ କିମ୍ବା ଏମ୍ ଏ ଥାଉ, ବିଏସ୍ସି ଥାଉ, ଏମ୍ଏସ୍ ଥାଉ, 50% ରହିବ ଆର୍ଟ୍ସ ଅର୍ ସାଇନ୍ସ। ଇନ୍ କନ୍ସର୍ନ ସାଇନ୍ସ, ସୋସିଆଲ ସାଇନ୍ସ, ହ୍ୟୁମାନିଟି ସବଜେକ୍ଟ ଷ୍ଟଡିଡ୍ ଆଟ୍ ଗ୍ରାଜୁଏସନ୍ ଲେଭେଲ ଆଣ୍ଡ ଏସ୍ ସି ଏସ୍ ଟି ଏସ୍ ସି ବି ସି ଆଣ୍ଡ ପି ଏଚ୍ କ୍ୟାଣ୍ଡିଡେଟ୍ ସୁଡ଼ା 50-45% ମାର୍କ୍ସ ଥିବା ଦରକାର, ତାହେଲେ ସେମାନେ ଆପ୍ଲାଏ କରିବେ। ସୁଡ଼ା ହାଭ୍ ପାସ୍ ଗ୍ରାଜୁଏସନ୍ ଉଇଥ୍ ଆଟ୍ଲିଷ୍ଟ 2 subjects ଅଫ୍ ମିନିମମ୍ 200 marks ଇଚ୍, ତେଣୁ ଗ୍ରାଜୁଏସନ୍ରେ 2 subjects ଆଟ୍ଲିଷ୍ଟ 200 marks ପାସ୍ କରିଥିବେ ଦ କ୍ୟାଣ୍ଡିଡେଟ୍ ଟୁ ହାଭ୍ ଆପିୟର୍ଡ ଦେୟାର ଫାଇନାଲ ଗ୍ରାଜୁଏସନ୍ ଏକ୍ଜାମିନେସନ୍ ବୁଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ଆର୍ ଅଲ୍ସୋ ଏଲିଜିବୁଲ୍ ଫର୍ ଆପ୍ଲାଏ। ହେଲା, ଯେଉଁମାନେ ଗ୍ରାଜୁଏସନ୍ ଲାଷ୍ଟ ଇୟର୍ ପରୀକ୍ଷା ଦେଇଥିବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ବା ଏପଟେ ଦେଉଥିବେ। ଅର୍ କ୍ୟାଣ୍ଡିଡେଟ୍ ସାରିଂ ବ୍ୟାଚଲର୍ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି, ଯାହାକୁ ବିଟେକ୍ ଆମେ କହୁଛେ ବା ବିଇ କହୁଛେ, ସ୍ପେଶାଲାଇଜ୍ ଇନ୍ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଆଜ୍ ପର୍ AICTE ସିଲାବସ୍, ଆର୍ ଏଲିଜିବୁଲ୍ ଟୁ ଆପ୍ଲାଇ 55% ମାର୍କ ଇନ୍ ଏଗ୍ରିଗେଟ୍ ଇନ୍ କେସ୍ ଅଫ୍ ଜେନେରାଲ କ୍ୟାଣ୍ଡିଡେଟ୍ ଆଣ୍ଡ 50% ମାର୍କ ଇନ୍ ଏଗ୍ରିଗେଟ୍ ଏସ୍ସି ଏସ୍ଟି ଏସ୍ସିବିସି ଆଣ୍ଡ ପି ଏଚ୍ କ୍ୟାଣ୍ଡିଡେଟ୍, ଅଲ୍ ବିଟେକ୍ ଷ୍ଟୁଡେଣ୍ଟ ସାଲ୍ ହାଭ୍ ସାଲ୍ ବି କନ୍ସିଡର୍ ଅଣ୍ଡର PCM କାଟଗରି, ଯେତେ ବିଟେକ୍ ସମସ୍ତେ PCM ଯିବେ ସେମାନେ CBJD ଯାଇପାରିବେ ନାହିଁ। ଦ ଷ୍ଟୁଡେଣ୍ଟ ପାସିଂ ବିଟେକ୍ ଆଜ୍ ଏ ଲ୍ୟାଟେରାଲ ଏଣ୍ଟ୍ରି କ୍ୟାଣ୍ଡିଡେଟ୍ ଆର୍ ନଟ୍ ଏଲିଜିବୁଲ୍ ଟୁ ଆପ୍ଲାଏ ଫର୍ ଦୋଜ୍ କୋର୍ସେସ୍, ଯେଉଁମାନେ ଲ୍ୟାଟେରାଲ ଏଣ୍ଟ୍ରି ବିଟେକ୍ କରିଥିବେ ଅର୍ଥାତ୍ ଡିପ୍ଲୋମା ପରେ ବି ଡିଗ୍ରୀ କରିଥିବେ ସେମାନେ ଏଥିପାଇଁ ଏଲିଜିବୁଲ୍ ନୁହେଁ, ତେଣୁ ଏଗୁଡ଼ାକ ଆପଣ ମନେ ରଖନ୍ତୁ, ଦିସ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ଦ ସାଇନ୍ସ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ସୁଡ୍ ହାଭ୍ ପାସ୍ଡ ଗ୍ରାଜୁଏସନ୍ ଆଟ୍ଲିଷ୍ଟ ୱିଥ୍ 2 school subjects ୱିଥ୍ ନଟ୍ ଲେସ୍ ଦ୍ୟାନ୍ 200 marks ଆଉଟ୍ ଇଚ୍ ଆଉଟ୍ ଅଫ୍ ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସ ବଟାନି ଜୁଲୋଜି ବାୟୋଟୋଲୋଜି କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଜିଓଗ୍ରାଫି। ଏଥିରୁ ଯେମିତି କାଲେ ତାଙ୍କର 200 mark ଥିବ, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ମ୍ୟାଥମେଟିକ୍ସ ହେଉ, ବଟାନି ହେଉ, ଜୁଲୋଜି ହେଉ, ବାୟୋଟୋଲୋଜି ହେଉ, କମ୍ପ୍ୟୁଟର ସାଇନ୍ସ ହେଉ ଆଣ୍ଡ ଜିଓଗ୍ରାଫି ହେଉ, ଦ କ୍ୟାଣ୍ଡିଡେଟ୍ ସିକିଂ ରିଜର୍ଭେସନ୍ ଅଣ୍ଡର PCM କାଟରେ ମଷ୍ଟ ହାଭ୍ ଷ୍ଟଡିଡ୍ ଅଲ୍ ଦ 3 subjects ଆଟ୍ ଗ୍ରାଜୁଏସନ୍ ଲେଭେଲ। ତେଣୁ ଯେଉଁମାନେ ସାଇନ୍ସ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ସୁଡ଼ ହେବ ଏଇଟା ଥିବ ତାଙ୍କର କ'ଣ ଥିବ, ଫିଜିକ୍ସରେ 200 mark ଥାଉ, କେମିଷ୍ଟ୍ରି 200 mark, କିମ୍ବା ମ୍ୟାଥମେଟିକ୍ସରେ, କିମ୍ବା ବଟାନିରେ, ଜୁଲୋଜିରେ, ବାୟୋଟୋଲୋଜିରେ, କମ୍ପ୍ୟୁଟର ସାଇନ୍ସରେ, ଜିଓଗ୍ରାଫି, ଏଇ ଥିଲେ ହିଁ ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଫର୍ ଆର୍ଟ୍ସ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ ଦ କ୍ୟାଣ୍ଡିଡେଟ୍ସ ଆପ୍ଲାଇଂ ଫର୍ ଆର୍ଟ୍ସ କାଟେଗୋରି ମଷ୍ଟ ହାଭ୍ ଷ୍ଟଡିଡ୍ ଆଟ୍ଲିଷ୍ଟ 2 school subjects 200 marks ଇଚ୍ ଆଟ୍ ଦର ଗ୍ରାଜୁଏସନ୍ ଲେଭେଲ। ଦ କ୍ୟାଣ୍ଡିଡେଟ୍ସ ହାଭିଂ ଏନି 2 degree 2 language subjects ଆଟ୍ ଦର ଗ୍ରାଜୁଏସନ୍ ଲେଭେଲ କ୍ୟାନ୍ କ୍ଲେମ୍ ଆଜ୍ ହାଭିଂ 2 school subjects ଅଲ୍ ଦ ଲାଙ୍ଗୁଏଜ୍ ସବଜେକ୍ଟସ୍ ୱାଇଜ୍ ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଷ୍ଟଡିଡ୍ ଆଜ୍ କମ୍ପଲସରି, ପାସ୍ ଅନର୍ସ ଇଲେକ୍ଟିଭ୍ ସାଲ୍ ବି ଟ୍ରିଟେଡ୍ ଆଜ୍ 1 subject। ମନେ ରଖନ୍ତୁ ଆପଣ ଗୋଟେ ସବଜେକ୍ଟ ବୋଲି କ'ଣ, କିନ୍ତୁ 2 ନଗଥିବ। ଫର୍ ବିକମିଂ ଏଲିଜିବିଲ୍ ଫର୍ ଲାଙ୍ଗୁଏଜ୍ ସବଜେକ୍ଟ ଇଜ୍ ନଟ୍ ଏ କମ୍ପଲସରି, ଇଫ୍ ଦ କ୍ୟାଣ୍ଡିଡେଟ୍ ଡଜ୍ ନଟ୍ ୱାଣ୍ଟ ଏ ରିଜର୍ଭେସନ୍ ଅଫ୍ ସିଟ୍ସ ଇନ୍ ଆଇଦର ଇଂଲିଶ ଅର୍ ଓଡ଼ିଆ, ଦ କ୍ୟାଣ୍ଡିଡେଟ୍ସ ମଷ୍ଟ ହାଭ୍ ଷ୍ଟଡି ଇନ୍ 2 school subjects ଫ୍ରମ୍ ଫଲୋଇଙ୍ଗ ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ହିଷ୍ଟ୍ରି, ଜିଓଗ୍ରାଫି, ଏଜୁକେସନ୍, ଇଣ୍ଡିଆ, ଇକୋନୋମି, ପଲିଟିକାଲ ସାଇନ୍ସ, ପବ୍ଲିକ ଆଡ଼ମିନିଷ୍ଟ୍ରେସନ୍, ଲ୍ୟାଣ୍ଡମାର୍କସ୍ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ଜିଓଗ୍ରାଫି, ଇଣ୍ଡିଆନ୍ ପଲିଟି, ମ୍ୟାଥମେଟିକ୍ସ ଅଫ୍ 200 marks, ଏସବୁ ଆଇଦର 200 marks ପଢ଼ିଥାଉ, ସ୍ପେଶିଆଲ ଲାଙ୍ଗୁଏଜ୍ ନେବାକୁ ନ ଚାହୁଁଛି। ଠିକ୍ ଅଛି, ତାପରେ ଦ କ୍ୟାଣ୍ଡିଡେଟ୍ସ ହାଭିଂ ଇଂଲିଶ, ଓଡ଼ିଆ, ସଂସ୍କୃତ, ହିନ୍ଦୀ ସବଜେକ୍ଟସ୍ ଆଇଦର ଆଜ୍ ପାସ୍, ଅନର୍ସ ଅର୍ ଇଲେକ୍ଟିଭ୍ ମଷ୍ଟ ହାଭ୍ ଷ୍ଟଡିଡ୍ ଆନାଦର ସ୍କୁଲ ସବଜେକ୍ଟସ୍ ଆଜ୍ ମେନ୍ସନ୍ ହେବ ବିସାଇଡ୍ସ ଦ ଲାଙ୍ଗୁଏଜ୍ ସବଜେକ୍ଟ, ଆକୁ ଛାଡ଼ିକିରି ଯେମିତି ହେଲେ ଆଉ ଗୋଟିଏ ସେ ପାଠ ପଢ଼ାଇଥିବ, କ'ଣ ପଢ଼ିଥିବ, ଆଇଦର ଆଜ୍ ପାସ୍ ଅନର୍ସ ଇଲେକ୍ଟିଭ୍ ମଷ୍ଟ ହାଭ୍ ଷ୍ଟଡି ଆନାଦର ସ୍କୁଲ ସବଜେକ୍ଟ, ଆଉ ଗୋଟେ ସ୍କୁଲ ସବଜେକ୍ଟ ଯେଉଁ ଲେଖା ହେଲା ତା ଭିତରେ ଗୋଟେ ଯେମିତି ହେଲେ ପଢ଼ିଥିବ। ଠିକ୍ ଅଛି, ସି ମଷ୍ଟ ହାଭ୍, ହି ମଷ୍ଟ ହାଭ୍ ପାସ୍ଟ ଓଡ଼ିଆ ଆଜ୍ MIL ଅପ୍ ଟୁ HSC ଲେଭେଲ ଅର୍ ଏନି ସଚିବାଳୟ ହାୟର ଏଜୁକେସନ୍, ତେଣୁ BSc ଅର୍ଥାତ 10th ପର୍ଯ୍ୟନ୍ତ ଯେକୌଣସି ଗୋଟେ ଓଡ଼ିଆରେ ପାଠ ପଢ଼ିଥିବା ଦରକାର, ନଚେତ ହୋଇପାରିବ ନାହିଁ। ଠିକ୍ ଅଛି, ତାପରେ ଆସିଲା ଦ କ୍ୟାଣ୍ଡିଡେଟ୍ସ ସିକିଂ ଆଡ଼ମିସନ୍ ଟୁ BEd କୋର୍ସ ଫର୍ ଦ ସିଟ୍ସ ରିଜର୍ଭଡ୍ ଫର୍ ତେଲୁଗୁ କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ଷ୍ଟଡି, ତେଲୁଗୁ ଆଜ୍ ଅନ୍ ଅପ୍ସନ୍ ଅଛନ୍ତି, ତେଲୁଗୁ ଯେଉଁମାନେ ନେଉଛନ୍ତି ସେମାନେ ଥିବ, ତାହେଲେ ଏଜ୍ ଲିମିଟ୍ ଦେଖନ୍ତୁ, ଫର୍ SC ST OBC 33 ବର୍ଷ, ଫର୍ ଓମେନ୍ କ୍ୟାଣ୍ଡିଡେଟ୍ 33 ଇୟର୍ସ,
ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ 28, ଫର୍ PS କ୍ୟାଣ୍ଡିଡେଟ୍ 38। ଏଇଟା ମନେ ରଖନ୍ତୁ ଆପଣ, ଦିସ୍ ଇଜ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ରିଜିନାଲ ସାର୍ଟିଫିକେଟ୍। ତେଣୁ କହୁଛି ଦ କ୍ୟାଣ୍ଡିଡେଟ୍ସ ଏକ୍ସେପ୍ଟ ଆଉଟଲାଇନ୍ ଓଡ଼ିଆ ଟ୍ରାକ୍ କ୍ୟାଟାଗୋରି ମୋଷ୍ଟ ପରମାନେଣ୍ଟ ରିଜିନାଲ ରେଜିଡେନ୍ସ ଅଫ୍ ଓଡ଼ିଶା। ଟୁ ଦ୍ୟାଟ୍ ଇଫେକ୍ଟ ଇଜ୍ କ୍ୟାଣ୍ଡିଡେଟ୍ ସାଲ୍ ଫର୍ନିସ୍ ପରମାନେଣ୍ଟ ରିଜିନାଲ ସାର୍ଟିଫିକେଟ୍ ଇସ୍ୟୁଡ୍ 30/2019 ପରେ ଇସ୍ୟୁ ହେଇଥିବା ଦରକାର ହେଲା। ଏଠିକି ଅଲରେଡ଼ି ଡେଟ୍ ମେନ୍ସନ୍ କରିଦେଇଛନ୍ତି, ଆଡ଼ିସନାଲ ତହସିଲଦାର ଅର୍ ତହସିଲଦାର କାଷ୍ଟ ସାର୍ଟିଫିକେଟ୍। ଇନ୍ କେସ୍ ଅଫ୍ ST SC OBC ଦ କାଷ୍ଟ ସାର୍ଟିଫିକେଟ୍ ସାଲ୍ ବି କନ୍ସିଡର୍ଡ ବାଇ ଭର୍ଚୁ ବାର୍ଥ ଓନ୍ଲି, କାଷ୍ଟ ବାଇ ମ୍ୟାରେଜ୍ ଅର୍ ଆଡ଼ସନ୍ ଜନ୍ମରୁ କ'ଣ କାଷ୍ଟ ଆସୋସିଏସନ୍ ବୁଝାଯିବ, ନହେଲେ ବୁଝାଯିବ। PH କ୍ୟାଣ୍ଡିଡେଟ୍ କ୍ୟାଣ୍ଡିଡେଟ୍ସ ୱିଥ୍ ଡିସାବିଲିଟି କ'ଣ କ'ଣ ଥିବା ଦରକାର ଦେଖନ୍ତୁ। 5% ସିଟ୍ସ ୱିଲ୍ ବି ରିଜର୍ଭ ଫର୍ କ୍ୟାଣ୍ଡିଡେଟ୍ସ କଜ୍ ବ୍ଲାଇଣ୍ଡନେସ୍ ଆଣ୍ଡ ଲୋ ଭିଜନ୍, ଡିପ୍ ଆଣ୍ଡ ହାର୍ଡ ହିୟରିଂ, ଲୋକମୋଟ ଡିଜାବିଲିଟି ଇନକ୍ଲୁଡିଂ ସେରେବ୍ରଲ ପଲିସି, ଲେପର୍ସି, କିଓର ଡର୍ଫିଜିମ୍, ଏସିଡ୍ ଆଟାକ୍, ଭିକ୍ଟିମ୍ସ ଆର୍ ମସ୍କୁଲାର ଡିଷ୍ଟ୍ରୋଫି। କ୍ୟାଣ୍ଡିଡେଟ୍ସ ୱିଥ୍ ରିସର୍ଭ ଡିଫରେଣ୍ଟ କାଟାଗୋରିଜ୍ ଆଣ୍ଡ ଡାଇଗ୍ନୋସିସ୍ ନଟ୍ ଫୁଲଫିଲିଂ ଦ ଫିଜିକାଲ ରିକ୍ୱାରମେଣ୍ଟ ଆଣ୍ଡ ଫଙ୍କସନାଲ କ୍ଲାସିଫିକେସନ୍ ଅଫ୍ ଦ ଜବ୍ ରୋଲ୍ ଅଫ୍ ଦ କୋର୍ସ ଟୁ ବି ପରସ୍ୟୁଡ୍ ଆଜ୍ ପର୍ ପ୍ରୋଭିଜନ୍ ଅଫ୍ ଆଇଡେଣ୍ଟିଫିକେସନ୍ ଅଫ୍ ପୋଷ୍ଟ ଇସ୍ୟୁଡ୍ ବାଇ GA ଡିପାର୍ଟମେଣ୍ଟ, ରିଜଲ୍ୟୁସନ୍ ନମ୍ବର ଏତିକି। ତେଣୁ ସେଇଟା ବି ସେମାନେ ଦେଖିବେ ପ୍ରକୃତରେ ଡିସାବିଲିଟି କେଉଁ ଗ୍ରାଉଣ୍ଡରେ କ'ଣ ଅଛି, କେତେ ପରସେଣ୍ଟ ଅଛି, ହେଲା। ତାପରେ ଯାଇ କରିବେ ତାପରେ ପୋଜିସନ୍ ପ୍ରୋଭିଜନ୍ ଅଫ୍ ସ୍କ୍ରାଇବ୍ ଦ ଆଜ୍ ପର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ଇସ୍ୟୁଡ୍ ଏନି PWD ୱିଥ୍ ନଟ୍ ଲେସ୍ ଦେନ୍ 41 ଡିସାବିଲିଟି। ତେଣୁ 41 ଡିସାବିଲିଟି ହି ହାଜ୍ ଲିମିଟେସନ୍ ଇନ୍ ରାଇଟିଂ ଦ୍ୟାଟ୍ ସ୍ପିଡ୍ ଦ କ୍ୟାଣ୍ଡିଡେଟ୍ ସ୍କ୍ରାଇବ୍ସ। ଏଗୁଡ଼ାକ ଆପଣ ଭଲକି ଦେଖିବେ ଏଥିରେ କ'ଣ କ'ଣ କେତିକି ତାଙ୍କର ଥିଲେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି PH କ୍ୟାଣ୍ଡିଡେଟ୍ ତାଙ୍କର କେତେ ପରସେଣ୍ଟ ଥିଲେ କ'ଣ ଥିଲେ ସେମାନେ ତାପରେ ଦେଇପାରିବେ। ଯେଉଁମାନେ ଆଉଟଲାଇନ୍ ଓଡ଼ିଆ ସ୍ପିକିଂ ଟ୍ରାକ୍ସ ତାଙ୍କ ପାଇଁ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ କିମ୍ବା ୱେଷ୍ଟବେଙ୍ଗଲ ସେମାନଙ୍କ ପାଇଁ ଯେଉଁ କ୍ରାଇଟେରିଆ ଏଠି ମଧ୍ୟ ଦିଆଯାଇଛି। କାଶ୍ମୀର ମାଇଗ୍ରାଣ୍ଟ ପାଇଁ ବି ସେମିତି ଦିଆଯାଇଛି, ଯେଉଁମାନେ ଦ ଫଲୋଇଂ ଟାଇପ୍ ଅଫ୍ ରିଲେସନ୍ ରହିଲେ ଆଡ଼ିଜିନାଲ ଇନ୍ କେସ୍ ଅଫ୍ କାଶ୍ମୀର ଇନ୍ ଦ ମ୍ୟାଟର ଅଫ୍ ଦିଆର ଆଡ଼ମିସନ୍ ରିଲେଟେଡ୍ ଏକ୍ସଟେନ୍ସନ୍ ଡେଟ୍ ଅଫ୍ ଆଡ଼ମିସନ୍ ବାଇ 30 ଦିନ ମଧ୍ୟ ଦିଆଯିବ। ଏଇ କଣ୍ଡିସନ୍ ସବୁ ଅଛି। ଏକ୍ସ ସର୍ଭିସ୍ ମ୍ୟାନ୍ କ୍ୟାଣ୍ଡିଡେଟ୍ଙ୍କ ସେମିତି ଦିଆଯିବ। ଗ୍ରୀନ୍ କାର୍ଡ଼ ହୋଲ୍ଡର୍ ପାଇଁ ମଧ୍ୟ ଅଛି। ତାପରେ ମୋଡ଼ାଲିଟିଜ୍ ଏଇଗୁଡ଼ା ଆପଣ ଦେଖନ୍ତୁ, ଦିସ୍ ଇଜ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କେସ୍। ମୋଡ଼ାଲିଟିଜ୍ ଅଫ୍ ଜଏଣ୍ଟ ଅନଲାଇନ୍ ଇଣ୍ଟରନେଟ୍ ସବଜେକ୍ଟ ଅଫ୍ ଟେଷ୍ଟ ଦେଖନ୍ତୁ କ'ଣ କ'ଣ। ଦ ଟେଷ୍ଟ ହେଲେ କଣ୍ଡକ୍ଟ 2 papers, ଦୁଇଟା ହେବ, ବୋଥ୍ ଦ ପେପର୍ସ ଆର୍ କମ୍ପଲସରୀ। ଦ ସବଜେକ୍ଟ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ୍ସ ଇନ୍ ଇଚ୍ ପେପର୍ ଗିଭେନ୍ ବିଲୋ, ପେପର୍ 1 ଇଜ୍ କମ୍ପଲସରୀ ଫର୍ ଅଲ୍ କ୍ୟାଣ୍ଡିଡେଟ୍ସ ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ଗ୍ରୁପ୍। ଇଟ୍ ୱୁଡ଼୍ କନ୍ସିଷ୍ଟ ଅଫ୍ ଲାଙ୍ଗୁଏଜ୍ ଇଂଲିଶ, ଜେନେରାଲ ଆୱେର୍ନେସ୍, ରିଜନିଂ ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ଼୍। ଦି ସେସନ୍ ସାଲ୍ ବି ଅଫ୍ 30 marks, ମାତ୍ର 30 number, ଦେୟର୍ ବି 30 questions, ଇଜ୍ କୋଶ୍ଚିନ୍ କ୍ୟାରେଜ୍ 1 mark। ଅଲ୍ କୋଶ୍ଚିନ୍ ସାଲ୍ ବି ଅଫ୍ ମଲ୍ଟିପୁଲ୍ ଚଏସ୍। 30 number ହେବ, 4 ଥିବ, ଗୋଟେ ହେଲା ଫାଷ୍ଟ ଲାଙ୍ଗୁଏଜ୍ ଇଂଲିଶ ଥିବ, ଜେନେରାଲ ଆୱେର୍ନେସ୍ ଥିବ, ରିଜନିଂ ଥିବ, ଟିଚିଂ ଆପ୍ଟିଚ୍ୟୁଡ଼। 30 number, 30 କୋଶ୍ଚିନ୍ ଥିବ, ପ୍ରତି କୋଶ୍ଚିନ୍ 1 ଲେଖାଏ, ଆଉ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ଠିକ୍ ଅଛି। ତାପରେ ପେପର୍ 2 ସାଲ୍ ବି ଅଫ୍ 60 marks, ଦେୟାର 2 sections। ତ କ୍ୟାଣ୍ଡିଡେଟ୍ ହେବେ ହାଭ୍ ଟୁ ସିଲେକ୍ଟ ଏନି ୱାନ୍ ସେସନ୍ ଦ୍ୟାଟ୍ ଆଣ୍ଡ ସାଲ୍ ହାଭ୍ ଟୁ ଆନ୍ସର ଅଲ୍ ଦ କୋଶ୍ଚିନ୍ସ ଅଫ୍ ଦ୍ୟାଟ୍ ପର୍ଟିକୁଲାର୍ସ। 2 ସେସନ୍ ଥିବ, ପିଲା ଯାହା ଚଏସ୍ କରିପାରିବ। ସେକ୍ସନ୍ ଏ ଇଜ୍ ମିଟ୍ ଫର୍ ଆର୍ଟ୍ସ ଗ୍ରୁପ୍, ଯଦି ଆର୍ଟ୍ସ ଦେଉଥିବ ତାହେଲେ ଏ ସେସନ୍ ଦ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ଫର୍ ଆର୍ଟ୍ସ ଗ୍ରୁପ୍। ସାଲ୍ ହାଭ୍ ଟୁ ଆନ୍ସର ଅଲ୍ ଦ କୋଶ୍ଚିନ୍ସ ଫ୍ରମ୍ ଜେନେରାଲ ଇଂଲିଶ, ଓଡ଼ିଆ, ଜିଓଗ୍ରାଫି, ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ। ମନେ ରଖନ୍ତୁ, ଓଡ଼ିଆ, ଇଂଲିଶ, ଓଡ଼ିଆ, ଜିଓଗ୍ରାଫି, ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ ସିଲେକ୍ଟ। ସାଇନ୍ସ ଗ୍ରୁପ୍ ଇନ୍ ସାଇନ୍ସ ବି ଗ୍ରୁପ୍ ସେମାନେ ଚଏସ୍ କରିବେ। ଆନ୍ସର ଅଲ୍ ଦ କୋଶ୍ଚିନ୍ ଫିଜିକାଲ୍ ସାଇନ୍ସ, ବାୟୋସାଇନ୍ସ, ମ୍ୟାଥମେଟିକ୍ସ, ଏଗୁଡ଼ା ସବୁ ସେମାନେ ସଲ୍ଭ କରିବେ ଠିକ୍ ଅଛି। ଡିଟେଲ୍ ସିଲାବସ୍ ସେଠି ଦେଇଛି, ଆପଣ ଆକୁ ଦେଖନ୍ତୁ। ଏଜୁକେସନ୍ ଆୱାରନେସ୍ର କ'ଣ କ'ଣ ପଲିଟିକାଲ୍ ସିନେମାଟ ହାପନିଂସ୍ ଏଗୁଡ଼ା ଦେଖିଛି, 5 ପଡ଼ିବ। ରିଜନିଂ 5, ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼ିବ 10, ସଲ୍ଭିଂ ପ୍ରୋବ୍ଲେମ୍ସ ଇନ୍ କଣ୍ଟେକ୍ସଟ୍। ତେଣୁ ଆପଣ ଆକୁ ଭଲକରି ଧ୍ୟାନ ଦେବେ, ଆକୁ ଭଲକରି ପଢ଼ିବେ, ଭିଡ଼ିଓ ଦେଖିଦେବେ ଆପଣ ଯଦି ନଥିବ ଆପଣଙ୍କ ପାଖରେ। ପେପର୍ 2 ସେମିତି ଦେଇଛି, ଜେନେରାଲ ଇଂଲିଶ 15, ଓଡ଼ିଆ 10, ହିଷ୍ଟ୍ରି 10, ଜିଓଗ୍ରାଫି 15 ଏଠି ଦେଇଛି ସବୁ, ଆପଣଙ୍କୁ ମନେ ରଖିବେ। ସେମିତି ସାଇନ୍ସ ଷ୍ଟ୍ରିମ୍ ପାଇଁ ଫିଜିକାଲ୍ ସାଇନ୍ସ 20, ବାୟୋସାଇନ୍ସ 20, ମ୍ୟାଥ୍ 20 ଠିକ୍ ଅଛି। ଡ୍ୟୁରେସନ୍ ଅଫ୍ ଟେଷ୍ଟ ଘଣ୍ଟାଏ 30 minutes, 1 hour and 30 minutes ଓନ୍ଲି, 90 minutes। ଟାଇପ୍ ଅଫ୍ କୋଶ୍ଚିନ୍ସ ମଲ୍ଟିପୁଲ୍ ଚଏସ୍ ୱିଥ୍ 4 options। ଦ କ୍ୟାଣ୍ଡିଡେଟ୍ସ ଆର୍ ରିକ୍ୱାର୍ଡ଼ ଟୁ ଚୁଜ୍ ଦ ବେଷ୍ଟ କରେକ୍ଟ ଆନ୍ସର ଠିକ୍ ଅଛି। ତାପରେ ନେକ୍ସଟକୁ ଯିବା, ସେକ୍ସନ୍ ଏ ଓଡ଼ିଆ ହିଷ୍ଟ୍ରି ଆଣ୍ଡ ପଲିଟିକ୍ସ, ଏଠି ଦେଇଛି କମ୍ପ୍ରେନ୍ସନ୍, ୱାର୍ଡ ଫର୍ମେସନ୍, ଯାହା ଯାହା ଏଥିରେ ଦେଇଛି ଆପଣ ତାକୁ ଭଲକି ଦେଖନ୍ତୁ, ଭିଡ଼ିଓଟି ବି ଆପଣ ଦେଖିପାରିବେ ଆରାମସେ। ତେଣୁ ଆପଣ ଏଗୁଡ଼ାକ ସେହି ଅନୁସାରେ ଆପଣ ନିଜକୁ ପ୍ରିପେୟାର କରନ୍ତୁ ଠିକ୍ ଅଛି। ତାପରେ ଆସିଲା ସେଣ୍ଟର ଫର୍ ଦ ଅନଲାଇନ୍ ଟେଷ୍ଟ, ଦ ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ
best test shall be conducted in centers identified by examination conduct agency approved by government. Issue of admit card identity card shall be issued online. The candidate is required to take out the printout. Negative marking. The performance of the candidate shall be evaluated for both on the basis of correct and incorrect responses. For every incorrect answer, 0.25 marks shall be deduced from the marks secured by the candidate for correct responses. ତେଣୁ 0.525 ହେଉଛି ଆପଣଙ୍କର ନେଗେଟିଭ ମାର୍କ, ଆପଣ ଏଇଟା ମନେ ରଖିଥିବେ। ତେଣୁ ଆଉ ଭୁଲ କରିବା ଚେଷ୍ଟା କରିବେନି। ଟାଇମ୍ ଆଣ୍ଡ ଡେଟ୍ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ୱିଲ୍ ବି କମ୍ୟୁନିକେଟ୍ ଟୁ ଦ ଆପ୍ଲିକାଣ୍ଟ ଥ୍ରୁ SMS, ମେଲ୍ ଆଣ୍ଡ ୱିଲ୍ ବି ପବ୍ଲିଶ ଇନ୍ ୱେବସାଇଟ୍। ତେଣୁ ୱେବସାଇଟ୍ରେ ମଧ୍ୟ ଦେଖାଯିବ, ଆପଣଙ୍କ ମେଲ୍ରେ ଯିବ ଆଉ ସବୁ କଥା ଯିବ। ହାଉ ଟୁ ଅପ୍ଟେନ୍ ଇନ୍ଫରେନ୍ସ ଫ୍ୟୁଚର୍ ଆପ୍ଲିକେସନ୍, ଆପଣ ଇନ୍ଫରେନ୍ସ ଫ୍ୟୁଚର୍ କ'ଣ କରିବେ ନା, ସାମ୍ସ ଓଡ଼ିଶାରେ ପାଇପାରିବେ, WSMS ଓଡ଼ିଶାରେ ପାଇପାରିବେ, WSCT ଓଡ଼ିଶାରେ ପାଇପାରିବେ। ଯେଉଁ ୱେବସାଇଟ୍ ଯିବେ ଆପଣ ସେଠି ୱେବସାଇଟ୍ ଆପଣଙ୍କୁ ମିଳିପାରିବ, ଠିକ୍ ଅଛି। ଜେନେରାଲାଇଜ୍ ସର୍ଭିସ୍ କ୍ୟାଟେଗରି 5,000 ଦେବେ, ଆପଣ ଦେଖନ୍ତୁ ଜେନେରାଲାଇଜ୍ ସର୍ଭିସ୍ କ୍ୟାଟେଗରି 5,000 ଦେବେ। SCST 300 ଦେବେ। ଦ କ୍ୟାଣ୍ଡ ହାଭ୍ ଟୁ ପେ GST ଏକ୍ସଟ୍ରାର ଆପ୍ଲି ଫର୍ମ। ଦ କ୍ୟାଣ୍ଡିଡେଟ୍ସ ଆର୍ ରିକ୍ୱାର୍ଡ଼ ଟୁ ମେକ୍ ଦ ପେମେଣ୍ଟ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କ, କ୍ୟାସ୍, ଡିପୋଜିଟ୍ ଆକ୍ସିସ୍ ବ୍ୟାଙ୍କ ଓନ୍ଲି, ଠିକ୍ ଅଛି। ତା'ର ଇନ୍ସଟ୍ରକ୍ସନ୍ ଏଗୁଡ଼ାକ ବେଶୀ ଆବଶ୍ୟକ ନାହିଁ, ଦରକାର ନାହିଁ। ପବ୍ଲିକେସନ୍ ଫାଇନାଲ୍ ରେଜଲ୍ଟ ଟିକେ ଆଲୋଚନା କରିଦେବା। ରେଜଲ୍ଟ କ'ଣ ଦେଇଛି, ଦ ପ୍ରୋଭିଜନାଲ୍ ସ୍କୋରିଂ କି ଶାଲ୍ ବି ମେଡ଼୍ ଆଭେଲେବୁଲ୍ ଇନ୍ ଦ ୱେବସାଇଟ୍ ଫର୍ ରେଫରେନ୍ସ ଅଫ୍ ଦ କ୍ୟାଣ୍ଡିଡେଟ୍ ଆଫ୍ଟର 3 days ଆଫ୍ଟର କମିଶନ୍ ଜଏଣ୍ଟ ଇନ୍ ଅନ୍ଲାଇନ୍ କମ୍ପ୍ୟୁଟର ରେଜିଷ୍ଟ। ମାତ୍ର 3 ଦିନ ପରେ ଆପଣଙ୍କୁ ଆନ୍ସର୍ କିଗୁଡ଼ା ଦେଇଯିବ, ଆପଣ ଦେଖି କେତେ ନମ୍ବର ଆପଣଙ୍କୁ ରହିବ, ଠିକ୍ ଅଛି। ସିଲେକ୍ସନ୍ ଆଣ୍ଡ ପ୍ଲେସମେଣ୍ଟ, ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ ଅଫ୍ ଅଲ୍ କ୍ୟାଟେଗରିଜ୍ କ୍ୟାଣ୍ଡିଡେଟ୍ସ ଫର୍ ସ୍କୁଲ୍ ଆଣ୍ଡ ମାସିଂ ଡିପାର୍ଟମେଣ୍ଟ STSC ଡିପାର୍ଟମେଣ୍ଟ ଶାଲ୍ ବି ମେଡ଼୍ ଥ୍ରୁ ଅନ୍ଲାଇନ୍ କମ୍ପ୍ୟୁଟର, ସବୁ ଏଇ ଅନ୍ଲାଇନ୍ରେ ହିଁ ହେବ। ଦ ରେଜଲ୍ଟ ଅଫ୍ ଅନ୍ଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ଡଜ୍ ନଟ୍ ଇନ୍ସ୍ୟୁର୍ ଦ କନ୍ଫରେନ୍ସ ଆଣ୍ଡ ଗ୍ୟାରେଣ୍ଟି ଫର୍ ଆଡମିଟିଂ ଦ ଷ୍ଟୁଡେଣ୍ଟ ଟୁ ଦ କୋର୍ସ ଆଜ୍ ଦ ଇଟ୍ ଇଜ୍ ସବଜେକ୍ଟ ଟୁ ଦ ଭେରିଫିକେସନ୍ ଅଫ୍ ଦ ଅଥେଣ୍ଟିସିଟି। ତା'ପରେ ଆପଣ ଭେରିଫିକେସନ୍ ସରିଲା ପରେ ଆପଣଙ୍କୁ କହିବେ ଯେ ଆପଣ ଥିବ ସବୁ ଠିକ୍, ତାହେଲେ ଆପଣଙ୍କର ଆଡମିସନ୍ ହୋଇପାରିବ। ପ୍ଲେସମେଣ୍ଟ ଦ କ୍ୟାଣ୍ଡିଡେଟ୍ସ ଆର୍ ରିକ୍ୱାର୍ଡ଼ ଟୁ ଗିଭ୍ ଦେୟାର୍ ଚଏସ୍ ଅଫ୍ ସିଟ୍ସ ଇନ୍ ଅର୍ଡ଼ର୍ ଟୁ ପ୍ରିଫରେନ୍ସ ଫର୍ ଅଲ୍ ଦ ଏଇଟ୍ ନିଷ୍ଣ ଆଜ୍ ମେନ୍ସନ୍ଡ ହେବ, ମାନେ ଆପଣ ପ୍ରିଫରେନ୍ସ ଦେବେ ଯେଉଁଟା ହେବ ଆପଣ ପାଳି ପଡ଼ିବ, ଠିକ୍ ଅଛି। ତା'ପରେ ଦ ଟ୍ରାନ୍ସଫର୍ କ୍ୟାଣ୍ଡିଡେଟ୍ ପ୍ରିଫର୍ଡ଼ ଇନ୍ଷ୍ଟ୍ୟୁସନ୍ ଶାଲ୍ ବି ମେଡ଼୍ ଥ୍ରୁ ଅଟୋ ସିଲେକ୍ଟ ସିଷ୍ଟମ୍, ଆପଣ ଟ୍ରାନ୍ସଫର୍ ବି କରିପାରିବେ, ଅଟୋ ସିଲେକ୍ଟ ସିଷ୍ଟମ୍ରେ କରିପାରିବେ, ଥ୍ରୁ ଅନ୍ଲାଇନ୍ ମଧ୍ୟ କରିପାରିବେ, ଠିକ୍ ଅଛି। ସିଲେକ୍ସନ୍ ଅଥରିଟି ଷ୍ଟେଟ୍ ସିଲେକ୍ସନ୍ ଷ୍ଟେଟ୍ ସିଲେକ୍ସନ୍ ଅଲ୍ ଦ କ୍ୟାଟେଗରି କ୍ୟାଣ୍ଡିଡେଟ୍ ଇଜ୍ ଟୁ ବି ପବ୍ଲିଶ୍ଡ ବାଇ ଦ ଏକ୍ଜାମିନେସନ୍ କଣ୍ଡକ୍ଟ ଏଜେନ୍ସି ଅନ୍ ଦ ବେସିସ୍ ଜଏଣ୍ଟ ଅନ୍ଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାର୍କସ୍ ଶାଲ୍ ବି ଆପ୍ରୁଭ୍ ବାଇ ଦ ଆଡମିସନ୍ କମିଟି କନ୍ଷ୍ଟ୍ରକ୍ ଫର୍ ଅନ୍ଲାଇନ୍ ଅଣ୍ଟରନେଟ୍ ଡାଇରେକ୍ଟର TNSAT ଫେବ ଇନ୍ଫର୍ମେସନ୍। ଏଇଟା ଗୋଟେ ଆପଣ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଡକ୍ୟୁମେଣ୍ଟସ୍ ବି ସବମିଟେଡ୍ ଆଟ୍ ଦ ଟାଇମ୍ ଅଫ୍ ଆଡମିସନ୍। ପ୍ରଥମେ ହେଲା ଦେଖନ୍ତୁ ଆଡମିସନ୍ ଫିଜ୍ ଆଣ୍ଡ ଇନ୍ଫର୍ମେସନ୍ ଚିୟର୍, ଡାଉନଲୋଡ୍ ଇନ୍କ୍ରିମେଣ୍ଟ ଲେଟର୍, ପ୍ଲେସମେଣ୍ଟ ଲେଟର୍, CLC ଇନ୍ ଓରିଜିନାଲ୍, କଣ୍ଡକ୍ଟ ସାର୍ଟିଫିକେଟ୍ ଓରିଜିନାଲ୍, ଅଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଓରିଜିନାଲ୍, ଇକ୍ୱାଲେଣ୍ଟ ସାର୍ଟିଫିକେଟ୍ ଇନ୍ କେସ୍ ଅଫ୍ ଏନ୍ ଡିଗ୍ରୀ ଅବଟେଣ୍ଟ ଫ୍ରମ୍ ୟୁନିଭର୍ସିଟି ଆଉଟସାଇଡ୍, ସାର୍ଟିଫିକେଟ୍ ହେଡ଼ମାଷ୍ଟର୍ ଅଫ୍ ଦ ସ୍କୁଲ୍ ଟୁ ଦ ଏଫେକ୍ଟ ଦ୍ୟାଟ୍ ହି ହାଜ୍ ପାସ୍ଡ SSC ଇନ୍ ଓଡ଼ିଆ ମିଡ଼ିୟମ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖିଥାନ୍ତୁ। ତା'ପରେ ରିଜିନାଲ୍ ସାର୍ଟିଫିକେଟ୍ ଇସ୍ୟୁଡ଼୍ ବାଇ ତହସିଲଦାର, କାଷ୍ଟ ବାଇ SCST OBC, ଏଗୁଡ଼ା ନିହାତି ଆପଣଙ୍କୁ ଦରକାର, ଠିକ୍ ଅଛି। ତା'ପରେ ଆସିଲା ଆଉ ଗୋଟେ UDID ଡିସାବିଲିଟି ସାର୍ଟିଫିକେଟ୍, ତା'ପରେ ଏକ୍ ସର୍ଭିସ ସାର୍ଟିଫିକେଟ୍ ଯାହାର ଅଛି, ଗ୍ରୀନ୍ କାର୍ଡ଼ ଯାହାର, ଯେଉଁମାନେ ଟୁ ରିସେଣ୍ଟ ସାଇଜ୍ ଫଟୋଗ୍ରାଫ୍ ଆପଣ ନେବେ, ୱାନ୍ ସେଟ୍ ଅଫ୍ ଜେରକ୍ସ କପି ଯାକ ସାର୍ଟିଫିକେଟ୍ ନେଇକି ଯିବେ। ତା'ପରେ କୋର୍ସେସ୍ ଫି, ଏଇଠି ଦେଖନ୍ତୁ ଏଇଟା ଆପଣ ନିହାତି ଜାଣିବା ଦରକାର। କୋର୍ସ ଫି ଫର୍ ଇନ୍ଷ୍ଟ୍ୟୁସନ୍ ଅଣ୍ଡର ସ୍କୁଲ୍ ଆଣ୍ଡ ମାସିଂ ଡିପାର୍ଟମେଣ୍ଟ, ସ୍କୁଲ୍ ମାସିଂ ଡିପାର୍ଟମେଣ୍ଟରେ ଟିଉସନ୍ ଫି ଟୋଟାଲ୍ କେତେ ଟଙ୍କା ଆମେ ଦେଖିବା, 4,700 ଆଉ 4,256, କେଉଁଟା ଫର୍ ସେକେଣ୍ଡର, ଫାର୍ଷ୍ଟ 4,700, 4,256। ଏଇଟା ବୋଲିଥିଲା ଦ କୋର୍ସ ଫିଜ୍ ଫର୍ ଅଲ୍ ଦ ଟୁ ଇନ୍ଷ୍ଟ୍ୟୁସନ୍ ଅଣ୍ଡର ଦ ଆଡମିସନ୍ କଣ୍ଟ୍ରୋଲ ଅଫ୍ ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟ ଇନ୍ ଟୁ ଇୟର୍ ବିଏଡ୍ ପ୍ରୋଗ୍ରାମ୍, 4,500 ପର୍ ଆନମ୍ ହେଉଛି ଇନ୍କ୍ଲୁଜିଭ୍ ଅଫ୍ ଅଲ୍ ଦ ଆଡିସନାଲ୍ ଫିଜ୍ ଭାଇଜ୍ ଆଡମିସନ୍ ଫିଜ୍, ସମରୀ ଫିଜ୍, ଏକ୍ଜାମିନେସନ୍ ଫି, କଲେଜ୍ ଫି, ଚାର୍ଜ ଏନି ଆମାଉଣ୍ଟ, କୋର୍ସ ଅଫ୍ ରୁପିଜ୍ 45,000 ପର୍ ଆନମ୍, କେଉଁଟା କହିଲେ ଗୋଟେ ସେଲ୍ଫ ଫାଇନାନ୍ସ କର, 40,000 ପର୍ ଆନମ୍ ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ହାଉ ଏଭର୍ ଇନ୍ କେସ୍ ଅଫ୍ ପିଜ୍ କ୍ୟାଣ୍ଡିଡେଟ୍ସ ଓନ୍ଲି ଟ୍ୟୁସନ୍ ଫିଜ୍ ଆଣ୍ଡ ଆଡମିସନ୍ ଫିଜ୍ ୱିଲ୍ ବି ଏକ୍ଜାମ୍ପ୍ଟେଡ୍ ଫ୍ରମ୍, ତେଣୁ ଏମାନଙ୍କ କ୍ଷେତ୍ରରେ ଅଛି। ବ୍ଲାଇଣ୍ଡ ଷ୍ଟୁଡେଣ୍ଟସ୍ ହାଭ୍ ଟୁ ବ୍ରେଲି ଷ୍ଟଡିଜ୍, ଡିପ୍ କ୍ୟାଣ୍ଡିଡେଟ୍ ୱିଲ୍ ଡିସାବିଲିଟି ମୋର୍ ଦେନ୍ 70%, ଅର୍ଥୋପେଡ଼ିକାଲ୍ ହ୍ୟାଣ୍ଡିକ୍ୟାପ୍ଟ 70%, ଇଣ୍ଟରପ୍ରିଟେସନ୍ ଅଫ୍ ଏନି ଅଫ୍ ଦ ରୁଲ୍ସ ଅଫ୍ ଆଡମିସନ୍ ବାଇ ଦ TSCRT ଓଡ଼ିଶା ଶାଲ୍ ବି ଫାଇନାଲ୍ ବାଇଣ୍ଡିଂ ଇଫ୍ ଆଟ୍ ଏନି ପଏଣ୍ଟ ଅଫ୍ ଟାଇମ୍ ଇଟ୍ ୱିଲ୍ ବି ଫାଉଣ୍ଡ ଦ୍ୟାଟ୍ ଦ କ୍ୟାଣ୍ଡିଡେଟ୍ସ ହାଭ୍ ସବମିଟେଡ୍ ଫଲ୍ସ ଇନ୍ଫର୍ମେସନ୍ ଡକ୍ୟୁମେଣ୍ଟ ଫର୍ ଦିସ୍ ପ୍ରୋଭିଜନାଲ୍ ଆଡମିସନ୍ ଶାଲ୍ ବି କ୍ୟାନ୍ସଲ୍, ଠିକ୍ ଅଛି। ତେଣୁ ଆପଣ କେମିତି ବର୍ତ୍ତମାନ ଆଡମିସନ୍ କରିବେ ମୁଁ ଆପଣଙ୍କୁ ଗୋଟେ ଦେଖାଇଦେଉଛି, ଆପଣ ସେଇଠୁ ଜାଣିପାରିବେ କିପରି ଆଡମିସନ୍ ହେବ। ଆପଣ ପ୍ରଥମେ ଡାଟା ଅନ୍ କରନ୍ତୁ, ତା'ପରେ ଆପଣ ଯାଆନ୍ତୁ
www.sham ଆପଣ ଖାଲି ଶ୍ୟାମ ଓଡ଼ିଶା ଲେଖିଲେ ବି ଆସିବ SAM ଓଡ଼ିଶା SAM ଶ୍ୟାମ୍ସ ଓଡ଼ିଶା ଲଗେଇଲି ଶ୍ୟାମ୍ସ ଓଡ଼ିଶାକୁ ଆସିଲା ଶ୍ୟାମ୍ସ ଓଡ଼ିଶା ଆପଣ ତ ଏଇଠି କ୍ଲିକ୍ କରିବା କ୍ଲିକ୍ କଲେ ଆପଣଙ୍କର ପେଜ୍ ଖୋଲିଯିବ ଆପଣ ସିଧା ନେବା ବି ଏଇଠି ଅଛି ସ୍କୁଲ୍ ଆଣ୍ଡ ମାସିନ୍ ଡିପାର୍ଟମେଣ୍ଟ ଏଇଠି ଟିଚର୍ ଏସନ୍ ଡିପାର୍ଟମେଣ୍ଟ ଏଇଠି ଚାଲନ୍ତୁ ଏଇଠି ଗଲା ପରେ ଆପଣ ଇନଫର୍ମେସନ୍ ପିକ୍ଚର୍ରେ ଡାଉନଲୋଡ଼୍ କରିପାରିବେ ତାପରେ ଆପଣ ଏଥିରେ ଲଗ୍ଇନ୍ କରିବେ ବା ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ ଷ୍ଟୁଡେଣ୍ଟ ରିକ୍ୱାର୍ଡ଼ ଟୁ ରେଜିଷ୍ଟର ହିମସେଲ୍ଫ ଟୁ ଆଭେଲ୍ ଡିଫରେଣ୍ଟ ସର୍ଭିସ୍ ଅଣ୍ଡର ଆସ୍ ସଚ୍ ଅନଲାଇନ୍ ଟ୍ୟୁସନ୍ ପେମେଣ୍ଟ ଦ ରେଜିଷ୍ଟ୍ରେସନ୍ ୱିଲ୍ ବି ଥ୍ରୋ ଆନ୍ OTP ଆଣ୍ଡ ପାସୱାର୍ଡ଼ ହେନ୍ସ ମୋବାଇଲ୍ ନମ୍ବର ଆଣ୍ଡ ଇମେଲ୍ ଇଜ୍ ଭେରି କ୍ରୁସିଆଲ୍ ଆପଣଙ୍କୁ ଗୋଟେ ମେଲ୍ ଏଇ ମୋବାଇଲ୍ ନମ୍ବର ନିହାତି ଦରକାର ଏଇଠି ଇଆଡ଼ିସନ୍ ଷ୍ଟୋରେଜ୍ କାପାସିଟି ଏଠି ସବୁ ଡିଟେଲ୍ ଦେଇଛି ଆପଣ ତାପରେ ଯାଇ ଏଥିରେ କ'ଣ କରିବେ ନା ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ ଏବଂ ଆପ୍ଲିକେସନ୍ ଦେବେ ଥ୍ୟାଙ୍କ ୟୁ